ପିଲାମାନେ ଆଜି ଆମେ କ'ଣ କରିବା ନା, ଆପଣ ପରୀକ୍ଷା ଦର୍ପଣ ଯେଉଁ ପୁସ୍ତକ ଆସିଛି ତାର ଆମେ କ'ଣ କରିବା ନା, ଆପଣମାନଙ୍କର ମ୍ୟାଥମେଟିକ୍ସର ଯେଉଁଟାକି ଆପଣ ଟ୍ରିଗୋନୋମେଟ୍ରି, ତ ଟ୍ରିଗୋନୋମେଟ୍ରି ଆମେ କ'ଣ କରିବା ନା, କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇଛେ ଆମେ ସେ ପରୀକ୍ଷା ଦର୍ପଣ ବୁକ୍ରୁ, ତାର ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ ଆପଣଙ୍କୁ ଦେଖିବେ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆମେ କରୁଛେ ଏଥିରୁ ଆପଣ ଏକ୍ଜାମ୍ରେ ମଧ୍ୟ ଆସିବ, ତେଣୁକରି ଆପଣ ଧ୍ୟାନ ସହିତ ବୁଝିବାକୁ ବି ଚେଷ୍ଟା କରିବେ, ଆଉ ଆପଣ ଯଦି ଏ କୋଶ୍ଚିନ୍ ଆନ୍ସର ବାହାର କରିବା ଜାଣିଛନ୍ତି ବୋଲି ହେଉଛନ୍ତି ତାହେଲେ ମୋ ସହିତ ଆପଣମାନେ ପ୍ରାକ୍ଟିସ୍ ମଧ୍ୟ କରିବେ। ଆଉ ହଁ ପିଲାମାନେ, ଆପଣ ସାଙ୍ଗମାନଙ୍କୁ ତ ଭିଡ଼ିଓଟି ସେୟାର କରନ୍ତୁ, କାହିଁକିନା ଆପଣ ସାଙ୍ଗମାନଙ୍କୁ ବି ହେଲ୍ପ କରିବା ବହୁତ ଜରୁରୀ, ଠିକ୍ ଅଛି। ତ ପିଲାମାନେ ଡେ ଡେ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ ମ୍ୟାଥ ଆଣ୍ଡ ମାଇଣ୍ଡକୁ। ତ ପିଲାମାନେ ଦେଖନ୍ତୁ, ମୁଁ ଏଠି କ'ଣ କରିଛି ନା, ଆପଣ ପରୀକ୍ଷା ଦର୍ପଣ ବହିରୁ ଆମେ କିଛିଟା କୋଶ୍ଚିନ୍ ଲେଖିଛେ ଆପଣ ଟ୍ରିଗୋନୋମେଟ୍ରିର କୋଶ୍ଚିନ୍, ତାର ଆମେ ଏବେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ ଏ ଟ୍ରିଗୋନୋମେଟ୍ରି ଆପଣଙ୍କ ବହୁତ କିଛି ଫଣ୍ଡାମେଣ୍ଟାଲ ଜିନିଷ, ଯେମିତି ଆପଣମାନେ କ'ଣ ଟ୍ରିଗୋନୋମେଟ୍ରି ରେସିଓ ଗୁଡ଼ିକର ଆପଣଙ୍କର ଥିଟା ଯଦି ଆମର 30 ଡିଗ୍ରୀ ହେଲା, 60 ଡିଗ୍ରୀ ହେଲା, 90 ଡିଗ୍ରୀ, ଏମାନଙ୍କ ଭାଲ୍ୟୁ କେମିତି ଆପଣ ବାହାର କରିପାରିବେ ବା କେମିତି ମନେ ରଖିପାରିବେ, ସବୁ ଡିଟେଲ୍ସ ଆପଣଙ୍କୁ ପୂର୍ବ ଭିଡ଼ିଓ ଗୁଡ଼ିକରେ ମୁଁ ଆଗରୁ ବୁଝେଇ ସାରିଛି। ଯଦି ଆପଣ ସେ ଭିଡ଼ିଓ ଗୋଟେ ଦେଖିବାକୁ ଚାହୁଁଛନ୍ତି ଯାହାଦ୍ୱାରା ଆପଣଙ୍କୁ ସବୁ ଡାଉଟ୍ କ୍ଲିୟର ହେଇପାରିବ, ତାହେଲେ ଆପଣ କ'ଣ କରିବେ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ସେଠି କ୍ଲିକ୍ କଲେ ସେ ଭିଡ଼ିଓ ପାଇଯିବେ, ନହେଲେ ଆପଣ ମୋତେ ଆଇକନ୍ରେ କ୍ଲିକ୍ କଲେ ମଧ୍ୟ ସେ ଭିଡ଼ିଓ ଗୁଡ଼ିକ ପାଇଯିବେ, ଠିକ୍ ଅଛି। ତା ପିଲାମାନେ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେ ତ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଠିକ୍ ଅଛି। ତାହେଲେ ଦେଖନ୍ତୁ ପ୍ରଥମ କୋଶ୍ଚିନ୍ କ'ଣ କହିଲା, ଟ୍ରିଗୋନୋମେଟ୍ରି ଯେଉଁଟାକି ଟ୍ୟାନ୍ ଏ ଇଜ୍ ଇକ୍ୱାଲ୍ ଟୁ 1/2 ଓ କଟ୍ ବି ଇଜ୍ ଇକ୍ୱାଲ୍ ଟୁ 3 ହେଲେ ଏ ପ୍ଲସ୍ ବିର ମାନ କେତେ, ଠିକ୍ ଅଛି। ତାହେଲେ ଦେଖନ୍ତୁ ଏମିତି ଯେତେବେଳେ କୋଶ୍ଚିନ୍ ପଚାରୁଛି ଏଠି ଆମର ଡାଇରେକ୍ଟ କିଛି ନଥାଏ, ଠିକ୍ ଅଛି, ସେଠି ଯଦି ଡାଇରେକ୍ଟ ନାହିଁ ତାହେଲେ ଆମେ କ'ଣ କରିବା, ଦେଖନ୍ତୁ ନା ଯେ ଏ ପ୍ଲସ୍ ବି କୁ ଅଛି, ଏ ପ୍ଲସ୍ ବିରେ ଆମେ କ'ଣ କରିବା, ଟ୍ୟାନ୍ ଏ ପ୍ଲସ୍ ବି ବାହାର କରିବା। କାହିଁକି ଟ୍ୟାନ୍ ଏ ପ୍ଲସ୍ ବି ବାହାର କରିବା, ଦେଖନ୍ତୁ ନା ଟ୍ୟାନ୍ ଏ ପ୍ଲସ୍ ବିର ଫର୍ମୁଲା ଜାଣିଛେ, ସେ ଫର୍ମୁଲାରେ ଯଦି ଆମେ ପୁଟ୍ କରିବା, ଦେଖନ୍ତୁ ଟ୍ୟାନ୍ ଏ ର ଭାଲ୍ୟୁ ଦେଇଛି କେତେ ନା 1/2 ଦେଇଛି, ଆଉ କ'ଣ ଦେଇଛି, କଟ୍ ବି ର ଭାଲ୍ୟୁ ଦେଇଛି। ତ କଟ୍ ବି ର ଭାଲ୍ୟୁ ଯଦି ଦେଇଛି ତାକୁ ଆମେ କ'ଣ କରିବୁ ନା ଟ୍ୟାନ୍ ବି ରେ କନ୍ଭର୍ଟ କରିଦେବା, ଠିକ୍ ଅଛି। ତାହେଲେ କଟ୍ ବି ଇଜ୍ ଇକ୍ୱାଲ୍ ଯଦି 3 ହେଲା ତାହେଲେ ଆମର ଟ୍ୟାନ୍ ବି କେତେ ହେଇଯିବ, ଲେଖିଦେଉଛି ଏଠି ଟ୍ୟାନ୍ ବି ଇଜ୍ ଇକ୍ୱାଲ୍ କେତେ ହେଇଯିବ ନା 1/3, ଠିକ୍ ଅଛି। ତାହେଲେ କଟ୍ ବି ଇଜ୍ ଇକ୍ୱାଲ୍ 3 ହେଲେ ଟ୍ୟାନ୍ ବି ହେଇଯିବ କ'ଣ ନା ଆମର କଟ୍ ବି ର ଯାହା ଭାଲ୍ୟୁ ଅଛି ତାର ବ୍ୟତିକ୍ରମ, ତେଣୁକରି 1/3। ତାହେଲେ ଏଇଟା ଆମେ ଏ ପ୍ଲସ୍ ବି ର ଭାଲ୍ୟୁ ବାହାର କରିବା, କେମିତି ବାହାର କରିବା ନା ଏ ପ୍ଲସ୍ ବି କୁ ଆମେ କ'ଣ କରିବା ଟ୍ୟାନ୍ ଏ ପ୍ଲସ୍ ବି ର ଫର୍ମୁଲାରେ ପକେଇବା, ତେଣୁକରି ମୁଁ କ'ଣ ଲେଖୁଛି ଦେଖନ୍ତୁ ନା ଟ୍ୟାନ୍ ଏ ପ୍ଲସ୍ ବି, ଠିକ୍ ଅଛି। ତାହେଲେ ଟ୍ୟାନ୍ ଏ ପ୍ଲସ୍ ବି ର ଫର୍ମୁଲା ଜାଣିଛେ କ'ଣ ନା, ଲେଖିଦେବା ଏଇଠି ଆମର ଟ୍ୟାନ୍ ଏ ପ୍ଲସ୍ ଟ୍ୟାନ୍ ବି ଡିଭାଇଡେଡ୍ ବାଇ 1 - ଟ୍ୟାନ୍ ଏ ଇଣ୍ଟୁ ଟ୍ୟାନ୍ ବି, ଠିକ୍ ଅଛି। ହେଲେ ଏଇ ଫର୍ମୁଲାରେ ଆମେ କ'ଣ କରିବା ନା ଟ୍ୟାନ୍ ଏ ପ୍ଲସ୍ ବି ବାହାର କରିବା ଫର୍ମୁଲା ଯେଉଁ ଲେଖିଲେ ଏଇଠି ଆମେ କ'ଣ କରିବା ନା ଟ୍ୟାନ୍ ଏ ର ଭାଲ୍ୟୁ ଆଉ ଟ୍ୟାନ୍ ବି ର ଭାଲ୍ୟୁ ପୁଟ୍ କରିବା। ତାହେଲେ ଏଠି ଆମେ କ'ଣ କରିବା, ଟ୍ୟାନ୍ ଏ ର ଭାଲ୍ୟୁ କେତେ ନା, ଆମର ଜାଣିଛେ ଟ୍ୟାନ୍ ଏ ର ଭାଲ୍ୟୁ 1/2 ପ୍ଲସ୍ ଟ୍ୟାନ୍ ବି ର ଭାଲ୍ୟୁ କେତେ ନା 1/3 ଡିଭାଇଡେଡ୍ ବାଇ 1 - ଟ୍ୟାନ୍ ଏ ଇଣ୍ଟୁ ଟ୍ୟାନ୍ ବି। ତ 1 - ଟ୍ୟାନ୍ ଏ ଇଣ୍ଟୁ ଟ୍ୟାନ୍ ବି କରିବା ମାନେ କ'ଣ ନା 1/2 ଇଣ୍ଟୁ 1/3, ତ 1/2 1/3 ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା ଆମର 1/6। ତାହେଲେ ଦେଖନ୍ତୁ ଏଇଥିରେ ଯେତେବେଳେ ମିଶେଇବା ଆର ଏଲ୍ସିଏମ୍ ହେଇଯିବ କେତେ ନା 3 × 6, 2 ଡିଭାଇଡ୍ କଲେ 3, 3 ଡିଭାଇଡ୍ କଲେ ହେଲା 2 ଡିଭାଇଡେଡ୍ ବାଇ, ଆକୁ ସେମିତି ଏଲ୍ସିଏମ୍ ନେଇଗଲେ ଆର ଏଲ୍ସିଏମ୍ ହେଇଯିବ କେତେ 6, ତ 6 - 6 - 1। ତାହେଲେ କେତେ ହେଇଯିବ ଦେଖିଲେ, 3 2 ମିଶିଲେ କେତେ ନା 5/6 ଡିଭାଇଡେଡ୍ ବାଇ, ଏଇଟା 6 - 1 ମାନେ କେତେ ନା 5, ତଳେ ଅଛି କେତେ ନା 6, ତ 5/6 5/6 ଡିଭାଇଡ୍ କଲେ ଆମର କେତେ ହେଇଯିବ ଆନ୍ସର ନା 1 ହେଇଯିବ। ତାହେଲେ ଏଇଟା କ'ଣ ଆସିଲା ନା ଆମର ଟ୍ୟାନ୍ ଏ ପ୍ଲସ୍ ବି ଆସିଲା ଆମର କେତେ ନା 1 ଆସିଲା। ତ ଏଇ 1 ଜାଗାରେ ଆମେ କେତେ ଲେଖିପାରିବେ, ଟ୍ୟାନ୍ ର କାହାର ଭାଲ୍ୟୁ 1 ଅଛି ନା ଟ୍ୟାନ୍ 45 ଡିଗ୍ରୀ ର ଭାଲ୍ୟୁ ହେଉଛି 1, ତେଣୁକରି ଆମେ କ'ଣ ଲେଖିବା ଦେଖନ୍ତୁ ନା ଟ୍ୟାନ୍ ଏ ପ୍ଲସ୍ ବି ଇଜ୍ ଇକ୍ୱାଲ୍ ଟୁ 1 ଜାଗାରେ କ'ଣ ଲେଖିବା ନା ଟ୍ୟାନ୍ 45 ଡିଗ୍ରୀ, ଠିକ୍ ଅଛି। ଯେହେତୁ ଆମର ବହୁତ ସାଇଡ୍ ଟ୍ୟାନ୍ ଅଛି ତାହେଲେ ଆମେ ଏଠି କ'ଣ ଲେଖିପାରିବା ନା ଏ ପ୍ଲସ୍ ବି ଇଜ୍ ଇକ୍ୱାଲ୍ ଟୁ 45 ଡିଗ୍ରୀ, ଠିକ୍ ଅଛି। ତାହେଲେ ଆମର ଏ ପ୍ଲସ୍ ବି ର ମାନ କେତେ ହେଇଯିବ ନା ଆମର 45 ଡିଗ୍ରୀ, ଯେଉଁଟାକି ଆମର ଅପସନ୍ ସ୍ଥିର ଅଛି, ଠିକ୍ ଅଛି। ତ ପିଲା ଏମିତି କୋଶ୍ଚିନ୍ ଆପଣ ଆଉ ଥରେ ଟିକେ ପ୍ରାକ୍ଟିସ୍ କରିବେ, ଆପଣଙ୍କ ବୁକ୍ରେ ଯଦି ଅଛି ବା କୌଣସି ଟେଷ୍ଟ ଉପରେ ଅଛି ବା ଆପଣ ପରୀକ୍ଷା ଦର୍ପଣ ମଧ୍ୟ ଅଛି, ତାହେଲେ ସେଇ କୋଶ୍ଚିନ୍ ଗୁଡ଼ା ଆପଣ ପ୍ରାକ୍ଟିସ୍ କରିନେବେ, ଠିକ୍ ଅଛି। ତାହେଲେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ ଆମର କ'ଣ କହିଲା, ସେମିତି ଟ୍ୟାନ୍ 1 ଡିଗ୍ରୀ ଇଣ୍ଟୁ ଟ୍ୟାନ୍ 2 ଡିଗ୍ରୀ ଇଣ୍ଟୁ ଟ୍ୟାନ୍ 30 ଡିଗ୍ରୀ, ଏମିତି କ'ଣ ହେଇଛି ନା ଟ୍ୟାନ୍ 88 ଇଣ୍ଟୁ ଟ୍ୟାନ୍ 89 ଡିଗ୍ରୀ ଯେ ମଲ୍ଟିପ୍ଲାଏ କରିବା କହିଛି। ତ ଏଠି ଆମେ କ'ଣ କରିବା ନା ସବୁତ ଭାଲ୍ୟୁ ପକେଇ ଗୁଳିବା କି ନାହିଁ, ଏଠି ଆମେ ଟିକେ କନ୍ଭର୍ଟ କରିବା, କନ୍ଭର୍ଟ କଲେ ଆମର ଦେଖିବେ ଇଜିଲି ଆମ ଆନ୍ସର ବାହାରିଯିବ, ଠିକ୍ ଅଛି। ତାହେଲେ ଦେଖନ୍ତୁ ଏଠି ଆମର କ'ଣ ହେଲା ନା ଟ୍ୟାନ୍ 1 ଡିଗ୍ରୀ ଆଉ ଟ୍ୟାନ୍ 89 ଡିଗ୍ରୀ ଭିତରେ ଟିକେ ରିଲେସନ୍ ବାହାର କରିବା, କ'ଣ କରିବା ନା ଟ୍ୟାନ୍ 89 ଡିଗ୍ରୀକୁ ଆମେ ଏମିତି କନ୍ଭର୍ଟ କରିବା ଯିଏକି ସେଇଟା ବି ଆମର କ'ଣ ହେଇଯିବ ନା 1 ଡିଗ୍ରୀରେ କନ୍ଭର୍ଟ ହେଇଯିବ। ତାହେଲେ କ'ଣ କରିବା ଦେଖନ୍ତୁ ନା ଟ୍ୟାନ୍ 89 ଡିଗ୍ରୀକୁ ଆମେ କ'ଣ ଲେଖିପାରିବା, ମୁଁ ଏଠି ଆପଣଙ୍କୁ ବୁଝେଇ ଦେଉଛି, ଟ୍ୟାନ୍ 89 ଡିଗ୍ରୀ ଲେଖିବା କ'ଣ ନା 90 ଡିଗ୍ରୀ - କ'ଣ ନା 1 ଡିଗ୍ରୀ, ଠିକ୍ ଅଛି। 90 ଡିଗ୍ରୀ - କଲେ କେତେ ନା 89 ଡିଗ୍ରୀ। ତାହେଲେ ଆମେ ଜାଣିଛେ ଟ୍ୟାନ୍ 90 - ଥିଟା ମାନେ କେତେ ନା ଆମର କୋଉ କ୍ୱାଡ୍ରାଣ୍ଟ ଆସିବ ନା ଫାଷ୍ଟ କ୍ୱାଡ୍ରାଣ୍ଟରେ, ତ ଫାଷ୍ଟ କ୍ୱାଡ୍ରାଣ୍ଟରେ ଆମେ ଜାଣିଛେ ଟ୍ୟାନ୍ 90 - ଥିଟା ମାନେ କ'ଣ ହେଇଯିବ ନା ଆମର ସାଇନ୍ ଚେଞ୍ଜ ହେଇଯିବ, ଟ୍ୟାନ୍ ରହିଯିବ କୋଉଥିରେ ନା ଆମର କଟ୍ରେ ହେଇଯିବ, ଯେହେତୁ ଆମର ଫାଷ୍ଟ କ୍ୱାଡ୍ରାଣ୍ଟ ତାହେଲେ ପଜିଟିଭରେ ଆସିବ, ତାଙ୍କ ଆନ୍ସର ହେଇଯିବ କେତେ ନା କଟ୍ ଥିଟା ମାନେ କେତେ ନା କଟ୍ 1 ଡିଗ୍ରୀ, ଠିକ୍ ଅଛି। ତାହେଲେ ଏଇଟା ହେଲା କେତେ ନା କଟ୍ 1 ଡିଗ୍ରୀ। ତାହେଲେ ଦେଖନ୍ତୁ ମୁଁ ଏଠି କ'ଣ କନ୍ଭର୍ଟ କରୁଛି ନା ଟ୍ୟାନ୍ 89 ଡିଗ୍ରୀକୁ ମୁଁ କ'ଣ ଲେଖିବି ଏଠି ନା କଟ୍
1 ডিগ্রি ঠিক আছে তাহলে দেখুন এইটি ট্যান 1 ডিগ্রি আছে এটি কট 1 ডিগ্রি আছে এসব কোন হচ্ছে না মাল্টিপ্লাই হয়েছি তেমন করে ট্যান 1 ডিগ্রি আর কট 1 ডিগ্রি মাল্টিপ্লাই গেলে কত হয়ে না 1 হয়ে যাবে কারণ আমি জানিছে বিক্রম রিলেশন যেটা হয়েছিল কোণ না ট্যান থিটা ইন্টু কট থিটা ইজ ইকুয়াল টু 1 সাইন থিটা ইন্টু কোসেক থিটা ইজ ইকুয়াল টু 1 সেমতি কস থিটা ইন্টু সেক থিটা ইজ ইকুয়াল টু 1 তেমন করে আমার কট 1 ডিগ্রি ইন্টু ট্যান 1 ডিগ্রি মানে কত না 1 হয়ে গেল সেমতি দেখুন ট্যান 2 ডিগ্রি এটি হচ্ছে ট্যান 80 ডিগ্রি তো ট্যান 80 ডিগ্রি বি সেমতি কনভার্ট করলে কোণ আসবে না সে কট 2 ডিগ্রি তেমনি কট 2 ডিগ্রি ইন্টু ট্যান 2 ডিগ্রি কয়ে যাব না সে বি 1 হয়ে যাব তাহলে এমনি আসলা ভিতরে এইটি গোটে জায়গায় আসবে কত না ট্যান 45 ডিগ্রি তো বললাম ট্যান 45 ডিগ্রি ভ্যালু কত না আমি জানছি ডাইরেক্ট ট্যান 45 ডিগ্রি ভ্যালু হচ্ছে কত না 1 ঠিক আছে তাহলে এমনি যেতে মাল্টিপ্লাই করি আসে রিলেসন আসত যেমন ট্যান 3 ডিগ্রি এটি সেমতি হয়ে যাবে কত না ট্যান 87 ডিগ্রি ঠিক আছে তাহলে আকু বি কনভার্ট করিবে আর আসে তো মাল্টিপ্লাই করলে সে কোন হয়ে যাব না 1 হয়ে যাব তাহলে দেখুন এই পুরা ইকুয়েশন যদি মাল্টিপ্লাই করে আপনার আনসার আসবে কত না 1 হি আসবে তাহলে আমরা দেখুন অপশন কোটি 1 আছে না অপশন বি রে আছে আমরা যার আনসার হচ্ছে 1 ঠিক আছে তাহলে দেখুন নেক্সট কোশ্চেন এ সেমতি কোন কইলে না সাইন 120 ডিগ্রি প্লাস ট্যান 150 ডিগ্রি ইনটু কস 135 ডিগ্রি র মান কত তাহলে দেখুন এতে আমাদের ভ্যালু আমাকে জানিতে পড়িব ঠিক আছে তাহলে কেমি আপনার নিজে ভ্যালু বাহার করি পারবে সব ডিটেলস আপনার মু ভিডিও গুড়ি অলরেডি বুঝে সারিছি যদি আপনার সে ভিডিও দেখি না তাহলে নিশ্চিত রূপে সে ভিডিও ধরে দেখি নিবেন সে ভিডিও কেমি পাইবে না ডেসক্রিপশন লিঙ্ক দিয়েছি সেটি আপনার ক্লিক করি সে ভিডিওটি দেখি পারবে ঠিক আছে তাহলে দেখুন এটা আমি কে সাইন 120 ডিগ্রি তারপরে লিখবা তো ঠিক আছে সাইন 120 ডিগ্রি ভ্যালু কত হয়েছে আমার সাইন 60 ডিগ্রি ভ্যালু সহ সমান হতো সাইন 60 ডিগ্রি ভ্যালু কত না আমার রুট 3 বাই 2 তেমনি পকাই দেছি দেখুন রুট 3 বাই 2 প্লাস তারপর আছে দেখুন ট্যান 150 ডিগ্রি ইন্টু কস 135 ডিগ্রি তো প্রথম বার করে ট্যান 150 ডিগ্রি তো ট্যান 150 ভ্যালু কত হবে আমার ট্যান 30 ডিগ্রি ভ্যালু যেতে হবে সেইতে কোন মাইনাসটা পকাই আছে ট্যান 30 ভ্যালু কত না 1 বাই রুট 3 তেমনি আমার এখানে আনসার হয়ে যাবে কত না ট্যান 150 মাইনাস 1 বাই রুট 3 ঠিক আছে ইন্টু কস 135 কইছি তো কস 135 ভ্যালু সেমতি কম হবে না আমার কস 45 ডিগ্রি ভ্যালু যেতে হবে সেইতে কোন মাইনাস পকাইবা কথা তো কস 45 ভ্যালু কত না 1 বাই রুট 2 তেমনি এটা হয়ে যাবে কত না মাইনাস 1 বাই रूट टू तो देखो कह गला रूट थ्री बै टू यहाँ माइनस माइनस मल्टीप्लाई कल कहते सी प्लस हो तेरे प्लस रुट थ्री इंटू रुट टू को आम कौन लिखुची ना रुट थ्री इंटू रुट टू ही लिखुची ठीक अच्छे तेल एम मिसेब एलसीएम केवल एर एलसीएम केव मुझे कही दूसरी देखो एलसीएम के हम ना देखो ये रुट थ्री अच्छी आ गोटे रुट थ्री अच्छी ना गोटे रुट थ्री अच्छे रुट थ्री लिखी दी ये रुट टू अच्छी आ गोटे रुट टू अच्छी कि ना अच्छे केमी देखो ना ये टू को आम कौन लिखिपर रुट टू इंटु रुट टू ঠিক আছে তাহলে আমি যেতে আমরা বাহার করছে এলসিএম বাহার করছে তাহলে আমি কম করবা না আমার রুট টু ইন্টু রুট টু করবা তো রুট টু ইন্টু রুট টু মানে কেতে না টু ঠিক আছে তাহলে এটা আমার কলা দেখুন এলসিএম গেল রুট থ্রি ইন্টু টু তাহলে দেখুন এটি টু ডিভাইড করে টু ডিভাইড করলে রহব কেতে না রুট থ্রি ইন্টু রুট থ্রি গেলে কেতে না থ্রি প্লস রুট থ্রি এতে ডিভাইড কলে ক্যানসেল হয়ে গেল রুট টু যদি টু রে ডিভাইড করে আর গোটে রুট টু রহব কেন টু মানে হচ্ছে কেতে না রুট টু ইন্টু রুট টু তেমনি রুট টু যদি ডিভাইড করে টু রে গোটে রুট টু রহব তেমনি রুট টু ইন্টু ওয়ান কলে কেতে रुट टू ठीक अच्छे तेल एट के देखे ना थ्री प्लस रुट टू डिवाइडेड बाय एटा होते ना टू रुट थ्री देखे कौटे आम अपसन अच्छे देखे थ्री प्लस रुट टू डिवाइडेड बाय टू रुट थ्री जोटा कि आम अपसन डी रही ठीक अच्छे तो पाला आपको आउ थे खाली प्राक्ट करे ठीक अच्छे नेक्स्ट क्वेश्चन देखो कौन कह सैन ए इज इक्वल टू बार बै तेर हेले कट ए रान के पचार ला ये आम कौन करवा देखो ना जो सैन ए देखिए तो सैन ए रु आम कौन करवा दीटा वे आम कर गोटे वे आपको बुझे दूसरी कौन ना जो सैन ए देखिए बार बै तेर यूँ आम बाहर करम कौन ना आम कस ए के हम केमी बाहर करवा ना गोटे फर्मुला अच्छे आम जानते वर्ग सूत्र था से वर्ग सूत्र आम प्रयोग करवा कौन ये फर्मुला कहीदे देखो ना आम कस थीटा इज इक्वल टू कौन हम कौन हम ना वन माइनस सैन स्क् थीटार रुट ओवर तेरे पक वन माइनस सैन स्क् थीटार रुट ओवर ठीक अच्छे ये करा देखो ना रुट ओवर अफ वन माइनस सैन स्क् थीटा मैंने सैन थीटार होल स्क् तो सैन थीटा होती कहते ना बार बै तेर तेणुक बार बै तेर होल स्क् करवा तो बार स्क् कले हमारे 144 आ तेर स्क् कले कहते हैं ना 169 तो ये आम कर दिखाँ देखो एलसीएम नहीं गले 169 169 इंटू वन कले कहते 169 माइनस 169 डिवाइड करले 1 इंटू 144 करले कितना 144 तल केते हि देखले रूट ओवर ऑफ 169 रू 144 माइनस करले हमर आंसर आइजो कितना 25 डिवाइडेड बाय 169 जोडा के हिजो कते 25 रूट ओवर होजी 5 169 रूट ओवर माने कते ना हमर 13 त 5 बाय 13 हला कोटा ना हमर cos थीटा बा cos a बोली कहबा कने एटा sin a देखला देखो cos a होजो हमर कते ना 5 बाय 13 तो देखले साइन ए जानसे आ कस ए जानसे कट ए बाहर करें केमी बाहर करवा ना कट ए कट थीटा आम कौन कौचे ना कस थीटा बै सैन थीटा तेणुकर आम ए कौन कहवा ना कट ए इज इक्वल टू कौन होमर ना कस ए डिवाइडेड बै सैन ए
ଠିକ ଅଛି, ତାହେଲେ କସ୍ ଏ ବାଇ ସାଇନ୍ ଏ, ତାହେଲେ କସ୍ ଏ ହଉଛି ଆମର କେତେ ଆସିଲା ଏଠି ନା 5/13, ଇନକ୍ରିମେଣ୍ଟ ଲେଖିଦେଉଛି ଦେଖନ୍ତୁ ନା 5/13 ଡିଭାଇଡେଡ୍ ବାଇ ଆମର ସାଇନ୍ ଏ କେତେ ଆସିଲା 12/13, ତେଣୁକରି ଲେଖିଦେଉଛି 12/13। ତ ଦେଖୁଛୁ ହର ଦୁଇଟା ସମାନ ଅଛି, 13 ଅଛି, କ୍ୟାନସଲ ହେଇଗଲା, ରହିଲା କେତେ ତାହେଲେ ନା 5/12। ତାହେଲେ ଦେଖନ୍ତୁ କୋଉ ଅପସନ ଅଛି 5/12, ଦେଖନ୍ତୁ ଅପସନ ଏ ରେ ଅଛି ଯୋଉଟା କହୁଛି ଆନ୍ସର କେତେ ନା 5/12। ତ ପିଲାମାନେ ଏଇ କ୍ୱେଶ୍ଚିନ ଆପଣମାନେ ଏମିତି ତାର ସଲ୍ୟୁସନ ବାହାର କରିପାରିବେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ ଦେଖନ୍ତୁ କ'ଣ କହିଲା, ସେକ୍ସ ସ୍କୋୟାର 90° ପ୍ଲସ ଥିଟା ମାଇନସ କଟ ସ୍କୋୟାର 180° ମାଇନସ ଥିଟାର ମାନ କେତେ ହବ। ତ ପିଲାମାନେ ବହୁତ ଇଜି କ୍ୱେଶ୍ଚିନ ଆପଣମାନଙ୍କ ପାଇଁ, ଏଇଟା କେମିତି ବାହାର କରିବା ଦେଖନ୍ତୁ। ଏଇଟା କ'ଣ କହିଲା ସେକ୍ସ ସ୍କୋୟାର 90° ପ୍ଲସ ଥିଟା, ତା ପାଇଁ ଆପଣଙ୍କୁ କ'ଣ ଜାଣିବାକୁ ପଡ଼େ, ମୁଁ ଯୋଉଟା ଆପଣମାନଙ୍କୁ କହିଥିଲି କ'ଣ ନା ଗୋଟେ କ୍ଲାସରେ ବୁଝେଇଥିଲି, ଯୋଉଥିରେ ଆପଣଙ୍କୁ ଗୋଟେ ଚିତ୍ର ଅଙ୍କନ କରିଥିଲି, କୋଉ ଚିତ୍ର ସେଇଟା ନା ଆପଣମାନଙ୍କ ଲେଖ ଚିତ୍ର କହିପାରିବେ, ବା ଆପଣଙ୍କୁ କହିଥିଲି ଏକ୍ସ ଏକ୍ସିସ୍ ୱାଇ ଏକ୍ସିସ୍ କରିକି ଆପଣମାନଙ୍କୁ ବୁଝେଇଥିଲି, ଯୋଉଥିରେ କି ଆପଣମାନେ କେମିତି ଆପଣମାନେ 90° ପ୍ଲସ ଥିଟା କୁ ବା 90° ମାଇନସ ଥିଟା କୁ ବା 180° ପ୍ଲସ ଥିଟା କୁ ଏଇସବୁ ଜିନିଷର ଭାଲ୍ୟୁ ଆପଣମାନେ କେମିତି ଆପଣ ଚିତ୍ରରୁ ବାହାର କରିପାରିବେ। ତ ପିଲାମାନେ ସେଇ ଭିଡ଼ିଓ ନିଶ୍ଚିତ ରୂପେ ଦେଖନ୍ତୁ, ଇଣ୍ଟରେଷ୍ଟିଂ ଭିଡ଼ିଓ, ଆପଣଙ୍କୁ ମଜା ମଧ୍ୟ ଲାଗିବ। ଠିକ ଅଛି, ତାହେଲେ ଦେଖନ୍ତୁ ଏଇଟା ଆମେ କ'ଣ କହିଲା ସେକ୍ ସ୍କୋୟାର 90° ପ୍ଲସ ଥିଲା, ତାକୁ ଆମେ କ'ଣ କରିବା ନା ସେକ୍ 90° ପ୍ଲସ ଥିଟାର ହୋଲ୍ ସ୍କୋୟାର ବୋଲି ଭାବିବା। ତେଣୁକରି ଆମେ କ'ଣ କରିବା ପ୍ରଥମେ ନା ସେକ୍ 90 ପ୍ଲସ ଥିଟାର ଭାଲ୍ୟୁ କେତେ ବାହାର କରିବା। ତ ପିଲାମାନେ ସେକ୍ 90 ପ୍ଲସ ଥିଟା ମାନେ ଆମର କୋଉ କ୍ୱାଡ୍ରାଣ୍ଟରେ ଆସିବ ନା ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆସିବ। ତ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆମେ କ'ଣ ଜାଣିଛେ ନା ସାଇନ୍ ଆଉ କୋସେକ୍ ର ଭାଲ୍ୟୁ ପଜିଟିଭ, ତେଣୁକରି ଆମେ ସେକ୍ ର ଭାଲ୍ୟୁ କ'ଣ ଆସିବ ନା ମାଇନସ୍ ରେ ଆସିବ। କିନ୍ତୁ ଯେହେତୁ 90 ପ୍ଲସ ଥିଟା ଅଛି, ସେକ୍ଟା କୋଉଥିରେ କନଭର୍ଟ ହେଇଯିବ ନା ଆମର କୋସେକ୍ ରେ ହେଇଯିବ, ତେଣୁକରି ଆମେ କ'ଣ ହେଇଯିବ ନା ମାଇନସ୍ କୋସେକ୍ ଥିଟା। ତ ମାଇନସ୍ କୋସେକ୍ ଥିଟା ରେ ଏଇଟା ଆମର ସ୍କୋୟାର ଥିଲା, ତେଣୁକରି ମାଇନସ୍ କୋସେକ୍ ଥିଟାର ହୋଲ୍ ସ୍କୋୟାର କରିବାକୁ ପଡିବ। ତେଣୁକରି ଲେଖିଦେଉଛି ଦେଖନ୍ତୁ ମାଇନସ୍ କୋସେକ୍ ଥିଟାର ହୋଲ୍ ସ୍କୋୟାର। ତ ମାଇନସ୍ ର ସ୍କୋୟାର କାଢ଼ିଲେ କେତେ ହେଇଯିବ ନା ସେ ପ୍ଲସ୍ ହେଇଯିବ, ତେଣୁକରି ମାଇନସ୍ ଟା ହଟେଇ ଦେଉଛି, ଆଉ ସ୍କୋୟାର କରୁଛୁ ମାନେ ଏଇଟା କେତେ ହେଇଯିବ ନା ଆମର କସ୍ କୋସେକ୍ ସ୍କୋୟାର ଥିଟା ହେଇଯିବ। ଠିକ ଅଛି, ତାପରେ ଦେଖନ୍ତୁ କ'ଣ ଅଛି ନା ମାଇନସ୍ କଟ୍ ସ୍କୋୟାର 180° ମାଇନସ୍ ଥିଟା, ତେଣୁ ମାଇନସ୍ ଟା ପକେଇ ଦେଉଛି, ଆଉ ଅଛି କଟ୍ ସ୍କୋୟାର 180° ମାଇନସ୍ ଥିଟା, ମାନେ ଆମେ ତାକୁ ହରିବା ନା କଟ୍ 180 ମାଇନସ୍ ଥିଟାର ହୋଲ୍ ସ୍କୋୟାର ଅଛି। ତାହେଲେ କଟ୍ 180 ମାଇନସ୍ ଥିଟା ମାନେ କୋଉ କ୍ୱାଡ୍ରାଣ୍ଟରେ ଆସିଯିବ ନା ଆମର ସେକେଣ୍ଡ କ୍ୱାଡ୍ରାଣ୍ଟ। ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆମେ ଜାଣିଛେ କ'ଣ ନା ସାଇନ୍ ଆଉ କୋସେକ୍ ର ଭାଲ୍ୟୁ ହେଉଛି ପଜିଟିଭ, ତା ଛଡ଼ା ସମସ୍ତ କ'ଣ ଭାଲ୍ୟୁ ନେଗେଟିଭ ଆସିବ, ତେଣୁକରି କଟ୍ ର ଭାଲ୍ୟୁ ଆସିବ କ'ଣ ନା ନେଗେଟିଭରେ ଆସିବ। ଯେହେତୁ 180 ମାଇନସ୍ ଥିଟା ଅଛି, ତାହେଲେ ଆମର ଆନ୍ସର କୋଉଥିରେ ଆସିବ ନା ସେଇ କଟ୍ ରେ ହିଁ ଆସିବ। ଠିକ ଅଛି, ତାହେଲେ ଏଇଟା ଆମର ଆନ୍ସର ହବ କେତେ ନା ମାଇନସ୍ କଟ୍ ଥିଟା। ତ ମାଇନସ୍ କଟ୍ ଥିଟାର ଯଦି ସ୍କୋୟାର କରିବା ସେ କହିଯିବ ନା ପ୍ଲସ୍ ହେଇଯିବ, କାରଣ ମାଇନସ୍ ସ୍କୋୟାର କଲେ ସେ ପ୍ଲସ୍ ହେଇଗଲା, କଟ୍ ଥିଟାର ସ୍କୋୟାର କଲେ କେତେ ନା କଟ୍ ସ୍କୋୟାର ଥିଟା, ତେଣୁକରି କୋସେକ୍ ସ୍କୋୟାର ଥିଟା ମାଇନସ୍ କଟ୍ ସ୍କୋୟାର ଥିଟା। ତ ପିଲାମାନେ ଦେଖନ୍ତୁ କୋସେକ୍ ସ୍କୋୟାର ଥିଟା ମାଇନସ୍ କଟ୍ ସ୍କୋୟାର ଥିଟା ଏଇଟା ଗୋଟେ ଆମର ବର୍ଗ ସୂତ୍ର, ଠିକ ଅଛି, ଯୋଉଥିରେ ଆମେ ଜାଣିଛେ କୋସେକ୍ ସ୍କୋୟାର ଥିଟା ମାଇନସ୍ କଟ୍ ସ୍କୋୟାର ଥିଟା ଇଜ୍ ଇକ୍ୱାଲ୍ ଟୁ କେତେ ନା ଆମର ୱାନ୍। ଠିକ ଅଛି, ତାହେଲେ ଏଇଟା ଆମ ଆନ୍ସର କେତେ ହେଇଯିବ ଦେଖିଲେ ନା ୱାନ୍, ଯୋଉଟାକି ଅପସନ୍ ବିରେ ଅଛି। ଠିକ ଅଛି, ତ ପିଲାମାନେ ଆପଣ ମଜା ଲାଗୁଥିବ, ଆପଣଙ୍କୁ ଏଇ 5ଟା କ୍ୱେଶ୍ଚିନ୍ ଆମେ କେମିତି ତାର ସଲ୍ୟୁସନ୍ ବାହାର କରିସାରିଲେ, ଏବେ ଚାଲନ୍ତୁ ଆଉ କିଛିଟା ମଧ୍ୟ କ୍ୱେଶ୍ଚିନ୍ ନେବା, ତାର ବି ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ ଏବେ 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହିଲା, ଟ୍ୟାନ୍ 45° ପ୍ଲସ୍ ଥିଟା ଇଣ୍ଟୁ ଟ୍ୟାନ୍ 45° ମାଇନସ୍ ଥିଟାର ମାନ କେତେ। ତ ପିଲାମାନେ ଆକୁ ଆମେ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡିବ ନା ଟ୍ୟାନ୍ ଏ ପ୍ଲସ୍ ବି ଆଉ ଟ୍ୟାନ୍ ଏ ମାଇନସ୍ ବି ର ଫର୍ମୁଲାରେ ଆମକୁ ପୁଟ୍ କରିବାକୁ ପଡିବ। ଠିକ ଅଛି, ତାହେଲେ ଦେଖନ୍ତୁ ଆମକୁ ଆକୁ ଯଦି ନେବା ଟ୍ୟାନ୍ ଏ ପ୍ଲସ୍ ବି, ତାହେଲେ ଟ୍ୟାନ୍ ଏ ପ୍ଲସ୍ ବି ଲେଖିଲେ ଆମର କ'ଣ ହବ ଏଇଠି ଲେଖିଦେବା। ଠିକ ଅଛି, ତାହେଲେ ଦେଖନ୍ତୁ ଆମେ କ'ଣ ଲେଖିବା ନା ଟ୍ୟାନ୍ ଏ ପ୍ଲସ୍ ଟ୍ୟାନ୍ ବି, ତେଣୁକରି ଟ୍ୟାନ୍ ଏ ହେଉଛି କେତେ ନା ଆମର ଏଠି 45° ପ୍ଲସ୍ ଟ୍ୟାନ୍ ବି ହେଉଛି କେତେ ନା ଆମର ଥିଟା, ତେଣୁକରି ଟ୍ୟାନ୍ ଥିଟା ଡିଭାଇଡେଡ୍ ବାଇ କ'ଣ କରିବା ନା 1 - tan 45° ଇଣ୍ଟୁ ଟେନ୍ ଥିଟା। ଠିକ ଅଛି, ଏଇଟା ହେଲା ଟ୍ୟାନ୍ ଏ ପ୍ଲସ୍ ବି ର ଫର୍ମୁଲା, ତାପରେ ଲେଖିବା ଟ୍ୟାନ୍ ଏ ମାଇନସ୍ ବି ର ଫର୍ମୁଲା ଇଣ୍ଟୁ, ଏଇଠି ସେମିତି କେତେ ହେଇଯିବ ନା ଟ୍ୟାନ୍ 45° ମାଇନସ୍ ଟେନ୍ ଥିଟା ଡିଭାଇଡେଡ୍ ବାଇ କ'ଣ ହେଇଯିବ ନା ଆମର 1 + tan 45° ଇଣ୍ଟୁ ଟ୍ୟାନ୍ ଥିଟା। ଠିକ ଅଛି, ତାହେଲେ ଦେଖନ୍ତୁ ଏଠି ଆମର କ'ଣ ହେଇଯିବ, ଟ୍ୟାନ୍ 45 ଭାଲ୍ୟୁ କେତେ ଜାଣିଛ ନା 1 ଜାଣିଛେ, ତେଣୁକରି 1 + tan θିଟା, ତେଣୁକରି ଲେଖିଦେଉଛି 1 + tan θିଟା ଡିଭାଇଡେଡ୍ ବାଇ, ଏଇଟା ସେମିତି କେତେ ହେଇଯିବ ନା 1 - tan 45 ଭାଲ୍ୟୁ ସେମିତି 1, ତେଣୁକରି 1 × tan θିଟା କଲେ କେତେ ନା ଆମର ଟ୍ୟାନ୍ ଥିଟା ଇଣ୍ଟୁ tan 45° ମାଇନସ୍ ଟ୍ୟାନ୍ ଥିଟା, ତେଣୁକରି tan 45 ଭାଲ୍ୟୁ 1, ତେଣୁକରି 1 - କେତେ ନା ଆମର ଟ୍ୟାନ୍ ଥିଟା ଡିଭାଇଡେଡ୍ ବାଇ 1 + tan 45 ଭାଲ୍ୟୁ 1, ତେଣୁକରି 1 × tan θିଟା କଲେ କେତେ ନା ଆମର ଟ୍ୟାନ୍ ଥିଟା। ତ ଦେଖିଲେ ଆମର ଆନ୍ସର ବାହାରିଗଲାଣି, କେମିତି ଦେଖନ୍ତୁ ନା 1 + tan θିଟା ଆଉ 1 + tan θିଟା କ'ଣ ହେଇଯିବ ନା କ୍ୟାନସଲ ହେଇଯିବ, ସେମିତି ଦେଖନ୍ତୁ 1 - tan θିଟା ଆଉ 1 - tan θିଟା ଏଇଟା ବି କ୍ୟାନସଲ ହେଇଗଲା, ତାହେଲେ କ'ଣ ହେଇଗଲା ଆମର ଭାଲ୍ୟୁ ହେଇଗଲା କେତେ ନା 1। ଠିକ ଅଛି, ତାହେଲେ ଆମର କରେକ୍ଟ ଆନ୍ସର କୋଉଟା ନା ଅପସନ୍ ଡି ଯୋଉଟା ହେଉଛି 1। ଠିକ ଅଛି, ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ tan 70° - tan 20° ମାନ କେତେ। ତ ବହୁତ ଇଜି କ୍ୱେଶ୍ଚିନ୍, ଆମେ କ'ଣ କରିବା ଏଥିରେ ଟ୍ୟାନ୍ 70° ଟିକେ କନଭର୍ଟ କରିବା, ଯେମିତି ସେଇଥିରେ ମଧ୍ୟ 20° ଆସିପାରିବ। ଠିକ ଅଛି, ତାହେଲେ ଦେଖନ୍ତୁ ମୁଁ କ'ଣ ଲେଖୁଛି ନା tan 70° କ'ଣ ଲେଖୁଛି, tan 90° - 20° ଏଇଟାକୁ ଆମେ ଥିଟା ବୋଲି ନେବା। ଠିକ ଅଛି, tan 90° - ଥିଟାରେ କନଭର୍ଟ କଲେ
ଟେନ୍ 90 ମାନେ ସେଇଟା ମାନେ ଆମର କୋଉ କ୍ୱାଡ୍ରାଣ୍ଟରେ ଆସିବ ନା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ, ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଆସିବ ନା କ'ଣ ଭ୍ୟାଲୁ ପଜିଟିଭ ଆସିବ, ଯେହେତୁ 90 ମାଇନସ ଥିଲା ଯେ ଟେନ୍ କୋଉଥିରେ କ'ଣ ପଡ଼ିଛି ନା କଟ୍ରେ, ତେଣୁ ଆନ୍ସର ହେଇଯିବ କୋଉଥିରେ ନା ଏଇଟା ହେଇଯିବ ଆମର କଟ୍ ଥିଟା, ଥିଟା ମାନେ କେତେ ନା ଆମର 20 ଡିଗ୍ରୀ, ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ ଅଛି ନା ଟେନ୍ 20 ଡିଗ୍ରୀ ଥିଲା, ତେଣୁ ଇନ୍ଟୁ ଏଇଠି ଆମେ ଲେଖିଥାନ୍ତି ଟେନ୍ 20 ଡିଗ୍ରୀ, ତାହେଲେ ଏଇ ଟେନ୍ 20 ଡିଗ୍ରୀ ଯଦି ଆ ସହିତ ମଲ୍ଟିପ୍ଲାଏ ହେଲା ତାହେଲେ ଦେଖନ୍ତୁ ଏଇଟା କ'ଣ ହେଲା ନା କଟ୍ ଥିଟା ଇନ୍ଟୁ ଟେନ୍ ଥିଟାର ଫର୍ମୁଲାରେ ହେଇଗଲା, ତେଣୁକରି କଟ୍ 20 ଡିଗ୍ରୀ ଇନ୍ଟୁ ଟେନ୍ 20 ଡିଗ୍ରୀ କେତେ ହେଇଯିବ ନା ଆମର 1, ଯୋଉଟାକି ଆମେ ଜାଣିଛେ ବୀଜଗଣିତ ଫର୍ମୁଲାରେ ଆମେ ଜାଣିଛେ କ'ଣ ନା ଏମାନଙ୍କର ଗୁଣଫଳ ହେଉଛି କେତେ ନା 1 ହିଁ ରହିବ, ଠିକ୍ ଅଛି। ତାହେଲେ ଦେଖନ୍ତୁ ଏଇଠି ଆମର ଅପସନ୍ କୋଉଟା ହେଉଛି ନା ଅପସନ୍ ବି ହେଉଛି, ଯୋଉଟାକି କରେକ୍ଟ ଆନ୍ସର, ଯାହାର ଭାଲ୍ୟୁ ହେଉଛି କେତେ ନା 1। ତାହେଲେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ, ସେମିତି ସାଇନ୍ 75 ଡିଗ୍ରୀ ମାଇନସ କସ୍ 15 ଡିଗ୍ରୀର ମାନ କେତେ କହିଲା, ତ ଏଥିରେ ବି ଆମେ ସେମିତି କନଭର୍ଟ କାହାକୁ କରିବା ନା ସାଇନ୍ 75 ଡିଗ୍ରୀକୁ କନଭର୍ଟ କରିବ, ଯୋଉଟାକି ଆମର କହୁଛେ 90 ଡିଗ୍ରୀ ପାଖାପାଖି ରହୁଛି, କେତେ 90 ଡିଗ୍ରୀ ପାଖାପାଖି ରହୁଛି ନା 15 ଡିଗ୍ରୀ 90 ଡିଗ୍ରୀରୁ କମ୍ ରହୁଛି, ଠିକ୍ ଅଛି। ତାହେଲେ 15 ଡିଗ୍ରୀ ଯେହେତୁ ଆମର 90 ଡିଗ୍ରୀ କମ୍ କଲେ ଆମର 75 ଡିଗ୍ରୀ ହବ, ତେଣୁକରି ସାଇନ୍ 75 କ'ଣ ଲେଖିବା ନା ସାଇନ୍ 90 ଡିଗ୍ରୀ ମାଇନସ 15 ଡିଗ୍ରୀ, କାହିଁ 90 ମାଇନସ 15 କଲେ କେତେ ନା 75 ଡିଗ୍ରୀ, ତାପରେ ଅଛି କେତେ ନା ମାଇନସ କସ୍ 15 ଡିଗ୍ରୀ। ତାହେଲେ ଦେଖନ୍ତୁ ସାଇନ୍ 90 ମାଇନସ ଥିଟା ମାନେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରହିବ, ଫାର୍ଷ୍ଟ କ୍ୱାଡ୍ରାଣ୍ଟ ତ ରହିବ, ଯେହେତୁ ଆମେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରହିଲେ କ'ଣ ହବ ଆନ୍ସର ଆସିବ ପଜିଟିଭ, ଯେହେତୁ 90 ମାଇନସ ଥିଲା ଅଛି ସାଇନ୍ କୋଉଥିରେ କ'ଣ ପଡ଼ିଯିବ ନା କସ୍, ତେଣୁକରି କସ୍ ଥିଟା ମାନେ କେତେ ନା କସ୍ 15 ଡିଗ୍ରୀ, ଏଇଠି ଅଛି କେତେ ଅଲରେଡି ନା ଆମର କସ୍ 15 ଡିଗ୍ରୀ, ତାହେଲେ କ୍ୟାନସଲ ହେଇଗଲା, କସ୍ 15 କସ୍ 15 ମାଇନସ ହେଲେ ନା ଆମର ଆନ୍ସର 0, ଠିକ୍ ଅଛି। ତାହେଲେ ଦେଖିଲେ କୋଉଠି ଆମର 0 ଅଛି ନା ଆମର ଅପସନ୍ ଡି ଅଛି, ଯୋଉଟାକି ଭାଲ୍ୟୁ ହେଉଛି 0, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କସ୍ ଥିଟା ଇଣ୍ଟୁ କସ୍ 1 ଡିଗ୍ରୀ ଇଣ୍ଟୁ କସ୍ 2 ଡିଗ୍ରୀ, ଏମିତି ଆମର କସ୍ 90 ଡିଗ୍ରୀ କସ୍ 91 ଡିଗ୍ରୀ ଯାଏ ଆମକୁ ମଲ୍ଟିପ୍ଲାଏ କରିବାକୁ କହିଲା, ତା ମାନେ ଆ ଭିତରେ ଅଛି କେତେ 3, 4, 5, 6, 7 ଏମିତି କହୁଛେ ନା ଆମର 91 ଡିଗ୍ରୀ ଯାଏ ମଲ୍ଟିପ୍ଲାଏ କରିବାକୁ କହିଲା। ତା ବୋଲେ ଆକୁ ଆପଣ କ'ଣ କରିବେ ନା ମଲ୍ଟିପ୍ଲାଏ କରିବେ ନାହିଁ, ଆକୁ ମଲ୍ଟିପ୍ଲାଏ କରିବା କୌଣସି ବି ଆବଶ୍ୟକ ନାହିଁ, ମୁଁ ଆକୁ କ'ଣ କହିବି ନା ଆର ଭାଲ୍ୟୁ କେତେ ଆସିବ ନା 0 ଆସିବ ବୋଲି କହିବି, କାହିଁକି ଦେଖନ୍ତୁ ନା ଆମେ ଜାଣିଛେ ତମେ 1, 2, 3 ସହିତ ଆମେ ଯେକୌଣସି ସଂଖ୍ୟା ସହିତ 0 ମଲ୍ଟିପ୍ଲାଏ କରୁଛେ ଆନ୍ସର କେତେ ହେଇଯିବ ନା 0 ହେଇଯିବ, ତାହେଲେ ଏଠି ଆମର ଗୋଟେ 0 ଅଛି, କେମିତି ଦେଖନ୍ତୁ ନା କସ୍ 90 ଡିଗ୍ରୀ, କାହିଁକି ଆମେ ଜାଣିଛେ କସ୍ 90 ଡିଗ୍ରୀ ଭାଲ୍ୟୁ କେତେ ନା ଆମର 0, ତେଣୁକରି କସ୍ 90 ଡିଗ୍ରୀ ଭାଲ୍ୟୁ ଯଦି 0 ଆମେ ପୁଟ୍ କରିଦେଲେ ତାହେଲେ 0 ସହିତ ଆମେ ଯାହା ବି ମଲ୍ଟିପ୍ଲାଏ କରିବ ତାର ଭାଲ୍ୟୁ କେତେ ହେଇଯିବ ନା 0 ହେଇଯିବ, ତେଣୁକରି ଆମର ଅପସନ୍ ଡି ଯୋଉଟାକି ଅଛି 0 ହେଇଯିବ ଆମର କ'ଣ ଆର କରେକ୍ଟ ଆନ୍ସର, ଠିକ୍ ଅଛି। ତାହେଲେ କେଉଁଥିପାଇଁ ହେଲା ନା କସ୍ 90 ଡିଗ୍ରୀ ଯୋଗୁଁ କ'ଣ ହେଲା ନା ପୁରା ଇକ୍ୱେସନ୍ ଆମର କ'ଣ ହେଇଗଲା ନା 0 ହେଇଗଲା, ଠିକ୍ ଅଛି। ତାହେଲେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କସ୍ ଏ ପ୍ଲସ୍ ବି ଇକ୍ୱାଲ୍ ଟୁ 1/2 ଆଉ କସ୍ ଏ ମାଇନସ୍ ବି ଇଜ୍ ଇକ୍ୱାଲ୍ ଟୁ √3/2 ହେଲେ ଏ ର ମାନ କେତେ ପଚାରିଲା, ତାହେଲେ ଦେଖନ୍ତୁ ଏଥିରେ କ'ଣ କରିବ ନା କସ୍ ଏ ପ୍ଲସ୍ ବି ଇକ୍ୱାଲ୍ ଟୁ 1/2 କୁ ମୁଁ କ'ଣ ଦେଖୁଛି ଏଠି ଦେଖନ୍ତୁ, କସ୍ ଏ ପ୍ଲସ୍ ବି ଇଜ୍ ଇକ୍ୱାଲ୍ ଟୁ କେତେ 1/2 ଅଛି, ତାହେଲେ 1/2 କୁ ଦେଖିବା ଆମର 1/2 ଆମର କସ୍ରେ କାହାର ଭାଲ୍ୟୁ, ତ କସ୍ରେ କାହାର ଭାଲ୍ୟୁ 1/2, ଆମର କସ୍ 60 ର ଭାଲ୍ୟୁ ହେଉଛି 1/2, ତେଣୁକରି ଆମେ ଏଠି ଲେଖିବା କେତେ 1/2 ଜାଗାରେ ଲେଖିପାରିବା ଆମର କସ୍ 60 ଡିଗ୍ରୀ, ଠିକ୍ ଅଛି। ତାହେଲେ କସ୍ ଏ ପ୍ଲସ୍ ବି ଇକ୍ୱାଲ୍ ଟୁ ଯଦି କସ୍ 60 ଡିଗ୍ରୀ ହେଲା ତାହେଲେ ଆମେ କହିପାରିବା ଆମର ଏ ପ୍ଲସ୍ ବି ଇଜ୍ ଇକ୍ୱାଲ୍ ଟୁ 60 ଡିଗ୍ରୀ, ଠିକ୍ ଅଛି। ସେମିତି ଏଇଠି ଦେଖନ୍ତୁ କସ୍ ଏ ମାଇନସ୍ ବି ଇଜ୍ ଇକ୍ୱାଲ୍ ଟୁ √3/2 ଅଛି, ତାହେଲେ ଦେଖିବା √3/2 ପୁଣି କସ୍ରେ କାହାର ଭାଲ୍ୟୁ ହେଇଯିବ ନା ଆମର କସ୍ କାହାର ଭାଲ୍ୟୁ ନା କସ୍ 30 ର ଭାଲ୍ୟୁ ହେଉଛି କେତେ ନା √3/2, ତେଣୁକରି ଆମର ଏଠି ଲେଖିବା ଡାଇରେକ୍ଟ କ'ଣ ନା ଏ ମାଇନସ୍ ବି ଇଜ୍ ଇକ୍ୱାଲ୍ ଟୁ 30 ଡିଗ୍ରୀ, ଠିକ୍ ଅଛି। ତେଣୁକରି ଏ ମାଇନସ୍ ବି ଇଜ୍ ଇକ୍ୱାଲ୍ ଟୁ 30 ଡିଗ୍ରୀ ହେଇଗଲା, ଠିକ୍ ଅଛି। କାହିଁକିନା √3/2 ହେଉଛି କାରଣ ଆମର କସ୍ 30 ର ଭାଲ୍ୟୁ, ଠିକ୍ ଅଛି। ତାହେଲେ ଦେଖନ୍ତୁ ଏଠି କ'ଣ ହେଲା ନା ଏ ପ୍ଲସ୍ ବି ଇକ୍ୱାଲ୍ ଟୁ 60, ଏ ମାଇନସ୍ ବି ଇକ୍ୱାଲ୍ ଟୁ 30 ଡିଗ୍ରୀ ହେଲା, ତାକୁ ଯେତେବେଳେ ମିଶେଇବେ ଆମର ପ୍ଲସ୍ ବି ମାଇନସ୍ ବି କ୍ୟାନସଲ୍ ହେଇଯିବ, ତେଣୁ ରହିଯିବ କେତେ ନା 2a ଇଜ୍ ଇକ୍ୱାଲ୍ ଟୁ 60 + 30 ଡିଗ୍ରୀ ହେଲେ 90 ଡିଗ୍ରୀ, ତାହେଲେ ଏଠି ଆମର ଏ ଇଜ୍ ଇକ୍ୱାଲ୍ ଟୁ କେତେ ହେଇଯିବ ନା ଆମର 45 ଡିଗ୍ରୀ, କାହିଁକିନା 90 ରେ 2 ଡିଭାଇଡ୍ କଲେ 45 ଡିଗ୍ରୀ, ସେ ପଚାରିଛି ଏ ର ମାନ କେତେ, ତେଣୁକରି ଏ ର ମାନ କେତେ ହେବ ଦେଖିଲେ ଏଥିରେ ଅପସନ୍ ବି ଯୋଉଟାକି ଅଛି 45 ଡିଗ୍ରୀ, ଠିକ୍ ଅଛି। ତ ପିଲା ଟ୍ରିଗୋନୋମେଟ୍ରି ଆମେ କିଛିଟା ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ନେଇଥିଲେ, ତାର ଆମେ ସଲ୍ୟୁସନ୍ ବାହାର କରେ। ତ ପିଲାମାନେ ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର ନିଶ୍ଚିତ ରୂପେ କରନ୍ତୁ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଛି ମତେ କମେଣ୍ଟ କରିକି ମତେ ନିଶ୍ଚୟ ଜଣେଇବେ, କାହିଁକି ନା ଆପଣଙ୍କୁ କମେଣ୍ଟ ଦ୍ୱାରା ମୁଁ ଜାଣିପାରିବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି କି ନାହିଁ, ଯଦି ଭଲ ଲାଗୁଛି ତାହେଲେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ମତେ ଇଣ୍ଟରେଷ୍ଟିଂ ଦେ, ଆମେ ଆଉ କିଛିଟା କ୍ୱେଶ୍ଚିନ୍ ଆଣିବା ତାର ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ ଆପଣ ପରୀକ୍ଷା ଦର୍ପଣ ଯେତିକି ବି କ୍ୱେଶ୍ଚିନ୍ ଅଛି ସବୁତ କ୍ୱେଶ୍ଚିନ୍ ମୁଁ ସଲ୍ୟୁସନ୍ ବାହାର କରିବି, ତାପରେ ଗୋଟେ ପରେ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଆଣିକି ଆପଣଙ୍କ ସବୁ ଡାଉଟ୍ ମୁଁ ନିଶ୍ଚିତ ରୂପେ କ୍ଲିୟର କରିବି। ତ ପିଲାମାନେ ଚାଲନ୍ତୁ ଦେଖା ମୋତେ ଆଗାମୀ ଭିଡ଼ିଓରେ, ସେପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ, ଆଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ।